बंदई देव नारायण अनादि परम कारण जगते हिते देह धरी धरारे धर्म रक्षा करी सकल व्रतर कारण श्रीकृष्ण स्वयं भगवान कृष्ण को युधिष्ठिर दिने पचारिले सखा आपणे कुह हे जगत गोसाई जगत हिते दया बही कि व्रत कले नारी माने होइबे सुखी सबुदिने शंखा सिंदूर वज्र हेब कोଳରେ शिशु खेलुथिब सौभाग्यवती धनवती हेबे से पतिव्रता सती वैधव्य दशा न भोगिबे मरणे स्वर्ग प्राप्त हेबे धर्मराजांक वाक्य शुणी हसी कहंती चक्रपाणी सधवा नारी मानंकर सकल व्रत मध्य सार सावित्री व्रत अटे सेही से कथा शुण मन देई ज्येष्ठ मासर कृष्ण पक्ष अमावास्या को कर लक्ष्य सावित्री उआसटी सेई से दिन ए व्रत हुई व्रतर फल स्वरूप से जे सुख मिलई मर्त्ୟରେ ताहार नाही पटांतर शुण हे पांडव सत्तर एकथा युधिष्ठिर शुणी कृष्ण को पचारिले पुणी ए व्रत केबे केउ नारी कि फल पाइले आचरी एकथा शुणी बेणु पाणी कहिले अतीत काहानी मद्र देशर नरपति ताहांक नाम अश्वपति कौशल्या राणींकर नाम धन धान्य रे राज्य पूर्ण प्रजावत्सल अश्वपति न्याय रे राइज पालंती राजा राणींक बड़ चिंता न थाए पुत्र की दुहिता कोଳରେ नथिले संतान पूर्णता न लभे जीवन राजा राणी जे दुखे थिले एथिरु उपाय चिंतिले साधु पंडित मत नेले सावित्री यज्ञ आचरिले 18 वर्ष विरत चालिला होमाहुति मंत्र पूर्णाहुतिर पूर्व निशी सपने राणी हेले खुशी सुंदरी झीयटीए केही मामा बोली डाक देई राणी को कोले खेलुथिला सपन शेषे चालीगला प्रभाते राजा पासे राणी कहिले एसन कहानी उभय चिंता मग्न थाई चलिले पूर्णाहुति पाई अंतिम आहुति कालरे दिशिले यज्ञ अनलरे अपूर्व ज्योतिर्मयी देवी तेजरे कंपिला पृथिवी कहिले शुण राजा राणी मु एही यज्ञ स्वरूपिणी मो नाम अटे जे सावित्री हेबाकु तुम बरदात्री निर्देश देले मते स्रष्टा धन्य तुमर भक्ति निष्ठा निजे मु अत्यंत प्रसन्न से लागी कली बरदान लभिब तुमे कन्या रत्न पुत्र को न करिन मन सतपुत्रर सुख सिरी से कन्या एका देव भरी चकिते पूर्णाहुति सारी जे जेहा गृहे गले चली सपन देखिले जे राणी से थिला सपन कहानी घटिला यज्ञ शाले जाहा असत्य के कहिब ताहा जाइछि अल्प दिन बीती राणी होइले गर्भवती राजा को चाही देले हसी प्रीतिर अमृत बरसी आसिला मने आशा कली मरुरे मारिला बिजुली उचित समय अंतरे से एक अमृत लग्न रे स्वर्ग सुंदरी कन्या रत्न रानी को कोले नेला जन्म सावित्री यज्ञ पुण्य फले से कन्या जन्मिला कोले पिता माता जे पात्र मंत्री ता नाम रखिले सावित्री
शुक्ल पक्षर शशि परी बढ़िला सावित्री कुमारी छुईला जेते छुईला जेबे यौवन पिता माता जे चिंतामग्न न खोजी कन्या पाई बर डकाई देले स्वयंवर आसिले जेते युवराज बाहुड़ी गले पाइलाज सावित्रींकर तेज ज्योति मनरे तांको हेला भीति निजकु अयोग्य विचारी जे जहा बाटे गले फेरी स्वयंवर जे भांगी गला ए बड़ प्रमाद होइला उपाय न पारिले जानी चिंतारे थिले राजा राणी दिने मांडव्य ऋषिवर प्रवेशी राजांक नर कुशल वार्ता पचारिले सकल विषय शुणिले उपाय एक भावी चिंती कहिले शुण अश्वपति निजर स्वामी निजे बाछी कहिब तुमकु सावित्री दियो विहित अनुमति सावित्री खेलु निज परी राजा जे अनुमति देले विहित आयोजन कले सखी मानंकु संगे धरी रथरे चलिले सावित्री भ्रमी नगर गिरिवन देखिले रम्य तपोवन से तपोवन आश्रम रे ऋषि तपसी गहणरे थिले युवक जणे केही देव सुलभ रूप बही तपोवन से तपोधन तेजरे सम्रांत लक्षण देखी से युवक मणि को प्रीति छुईला सावित्री को देला से मन प्राण बिकी कहिला फेरी चाल सखी सर्वे शुभर बाहुड़िले प्रसादे प्रवेश होइले एकाले करी बीणा वाद्य प्रवेश होइले नारद ताहांको पादे ढाली मती न मिले राजा अश्वपति सावित्री कले प्रणिपात नारद दिशिले चिंतित कहिले शुण अश्वपति उचित नुहे तुम्भ नीति एही जे विधिर विधान देबाकू हेब कन्यादान तुरंत दान महापुण्य हुओ हे राजा सावधान कहिले राजा जोड़ी हाथ मुनिଙ୍କୁ सकल वृत्तांत सावित्री होई लज्जानत जनाई देले निज मत निमिष मात्र होई स्थिर विव्रत हेले मुनिवर कहिले पति नाहु बरी निज दुर्भाग्य छु बरी एबे भी अछि प्रतिकार से कथा मनु दूर कर नहिले बरस अंतरे जीव जे स्वामी जमपुरे निश्चय विधवा होइब ए मुनि वाक्य सत्य हेब शुणी चलिले अश्वपति मुनि को करिले मिनती फिटाई कुओ हे महर्षि तुमे तो तीनी कालदर्शी किए जे अटे जे से युवक कि प्रतिकारे जीव दुख नारद कहिले बुझाई शुण हे राजा मन देई सालो देशर राजा सेही द्विमत सेन नाम बही राणीको नाम मालविका करम बाम भाग्य बंका से राजा चक्षु हराइले राज्यरु विताड़ित हेले पुत्रर नाम सत्यवान केवले पुणी चित्रसेन सर्वलक्षणे सुपुरुष मात्र जे तार अल्पायुष आजिठू मात्र 1 वर्ष रहिछि ताहार आयुष आयुष जेबे जीव पुरी कि हब प्रतिकार करी शुण हे राजा अश्वपति ताहाकू बरीछि सावित्री राजांक कथा गला
ଶୁଣ ହେ ରାଜା ଅଶ୍ୱପତି ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର ସିଦ୍ଧାନ୍ତ କର ଅନ୍ୟ ବର। ଏଥିକୁ କର ପ୍ରତିକାର ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି। ମନରେ ଯାହାଙ୍କୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷ ମନେ ଦେଲେ ଦୋଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି ଅନ୍ୟରେ ନବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ। ସାବିତ୍ରୀଙ୍କର ହସ୍ତ ଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ। ଆନନ୍ଦେ ଦିନ ବିତାଇଲେ ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀର ଯିବାକୁ ତୁମ ସଙ୍ଗତର। ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘର ବନ। ଉପାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ ତୁମେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟ ଶକ୍ତି ଥାଏ ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି ମଥା ମୋ ଦେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ସହଜେ ଘର ବନ ସେହି ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ ହେବ କି ଶୂନ୍ୟ ଏ ସୀମନ୍ତ। ଏକଥା ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ।
ଚକିତ ସାବିତ୍ରୀ ଚାହିଁଲେ କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୋ ମୃତ୍ୟୁର ଦେବତା ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ ନିଏ ମୁଁ ତାଙ୍କୁ ତତ୍କ୍ଷଣ। ଯେହେତୁ ତୁମେ ମହାସତୀ କୂଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଇ ବାଇ ହେଲ ବାଇ ବୃଥାରେ ଆସ କାହିଁ ପାଇଁ। ସାବିତ୍ରୀ କହିଲେ ଗୋସାଇଁ ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା ନାହିଁ ମୋ ଆଉ ଅନ୍ୟ ରାସ୍ତା। ତମେ ତ ନିଜେ ଧର୍ମରାଜ ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁ ନାହିଁ। କହିଲେ ଯମ ଦେଲି ବର ପୁଣି କି ପାଇଁ ପିଛା କର। ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ। ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ ଦୋଷ ଦେଉଛ କିମ୍ପା ମିଛେ। ଶୁଣ ଆନନ୍ଦେ ଯମଦେବ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର କାହିଁକି ପୁଣି ପିଛା କର। ବିନୟ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟବନ୍ତ ଅତି। ନ୍ୟାୟ ତ ଦେଲ ନାହିଁ ମତେ ତୁମ୍ଭକୁ ଛାଡ଼ିବି କେମନ୍ତେ। ଶ୍ୱଶୁର ସିନା ହେବେ ସୁଖୀ ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଇରୁଷୁ ଶତପୁତ୍ର ଜନ୍ମି ରଖନ୍ତୁ ବଂଶଗୋତ୍ର। ମାଗୁଛି ଏହି ବର ମୁହିଁ ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମ ରାଜା କହିଲେ ଏବେ ଯା ଫେରି ଯା। ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ ହୋ ଏହା ସତ୍ୟ। ଏପାରି ଶେଷେ ସୀମା ଏହି ତୁମେ ତ ହେଲ ନର ଦେହି। ସେପାରି ସୀମା ଛୁଇଁବାକୁ
କେହି ଯେ ନ ଦେବେ ତୁମକୁ ଏଠାରୁ ହେବି ଅନ୍ତର୍ଧ୍ୟାନ। ସେପାରି ଅଟେ ମହାଶୂନ୍ୟ ପାଇବ ନାହିଁ ଆଉ ମୋତେ ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ କି ଲାଭ ଏହି ଜୀବନରେ ବୁଝେନା ଏପାରି ସେପାରି କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିଅ ହେ ଜାଳି ତୁମ ତେଜେ ନହେଲେ ହୋଇବ ପ୍ରଘଟ ଆଣିଲ ତୁମେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟରେ ଆଣିଲ କଢ଼ାଇ ଅବଳା ପ୍ରତି ଅବିଚାର ନୁହେଁ ତ ଉଦିତ ବ୍ୟବହାର। ଶୁଣି ବିଚାର କଲେ ଯମ ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି ତୁରନ୍ତ ମାଗ ଚାଲିଯିବି। ଯମଜ ହେଲେ ତରବର ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଐରୁସ୍ୱର ମର ହୁଅନ୍ତୁ ଶହେଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ ମଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ ଶୋଭେନା ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ କି ଯଶ ଅର ଯିବ ତେବେ। ସ୍ୱାମୀଙ୍କୁ ଐରୁସ୍ୱରୁ ମର ଜନ୍ମ ନେବେ ଶହେ କୁମର। ଏବର ତୁମେ ତ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ ସମ୍ଭବ ହୋଇବ କିପରି। କରିବି କିବା ଆନପତି ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ କେମିତି ହାରିବେ ଯେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏହି ମୋହି ତଳେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିବା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ୍ମପାଶ ମୋର ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବ ତୁମ ପତି। ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବ ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି ସ୍ୱାମୀଙ୍କୁ ନିଅ କୋଳେ ତୁଳି। ସତୀ ପତ୍ନୀର ପରଶରେ ରୋପିବ ପ୍ରାଣ ଶରୀରରେ। ଏ ତୁମ ଅମର କାହାଣୀ ଯୁଗକୁ ଯୁଗ ଥିବ ପୁଣି। ସତୀତ୍ୱ ପତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଧ୍ୟାନ ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ କୂଳକୁ ଆଣିଲେ ସନ୍ତୋଷେ। ସତେକି କାଉଁରୀ ପରଶେ ଜହ୍ନକି ଉଠିଲା ଉଆଁସେ। ସତେକି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ। କହିଲେ ଏତେ ବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ। ନ ପାଇ ଆମର ବାରତା କି କରୁଥିବେ ପିତା ମାତା। ଆମ୍ଭର ପଥେ ସୁକୁମାରୀ ଆସମ ବାମ କର ଧରି। ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମାନ୍ତରେ ଜହ୍ନ ଚାନ୍ଦିନୀ ତୁମେ ମନ ବନ। ଏ ବନେ ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି। ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି।
प्रवेश हेले आश्रमरे आश्रमे आनंद जे झुरे राज्य प्राप्ति को चक्षु प्राप्ति द्विमत सेन तोषवती पुओ बहु को देखि पारी आनंदे गला लुह जरी आश्रमवासी गले घेरी बुझिले समस्ते पचारी सावित्री कहिले बुझाई जमंक बरदान एही कहिले सकल वृत्तांत सभिए होइले चकित धन्य सावित्री धन्य बोली आश्रम उठिला उछुली तहु राज्य को फेरी गले द्विमत सेन राजा हेले युवराज जे सत्यवान किणिले प्रजाकुल मन राज्यवासी हेले गुणी सावित्री अमर कहानी एमिति किछि दिन गला ज्येष्ठ मासर अमा हेला सुमरी लक्ष्मी नारायण सावित्री करिले विधान प्रभातु स्नान सारिले घर गणा शौच कले नड़िया कदली खजुरी आंब पणस डाला भरी विभिन्न प्रकार फल रे भोग बाड़िले भक्ति भरे दुबरे बर कोली पत्र रचिले सात केरी मात्र हलदी संगे नवसूता सात खियर कले गुंथा भिड़िले गंठी सात गोटी लक्ष्मी नारायण समर्पी दक्षिण बाहुरे बांधिले अभय बाहु टीर तुले शंखा सिंदूर नुआ शाड़ी विप्रे गायत्री मंत्र पढ़ी देले जे ताहा मंतुराई सावित्री अंग शोभा पाई स्वामी समते गुरुजन प्रणाम करी शुद्ध मने सभिଙ୍କୁ प्रसाद बांटिले सुचिते फल आहारिले ए व्रत आचरी जे सती होइले सत पुत्रवती लभिले अष्ट ऐश्वर्य जीवन कले उपभोग बाहुड़ी शंखा सिंदूर रे बास लभिले स्वर्गपुरे सधवा नारी केही केबे ए व्रत आरंभिब जेबे सावित्री परी भाग्यवती होई से लभिबे सुख्याति कृष्ण को मुखु एहा शुणी युधिष्ठिर जे जोड़ी पानी भक्ति रे कले प्रणिपात संसारे ख्यात हेला व्रत सावित्री कथा व्रत यही सर्वे शुणिबे मन देई सुमरी लक्ष्मी नारायण हुलहुली जे देव जान सावित्री व्रत कथा शेषे पठने श्रवणे संतोष चित्त निवेशी विष्णुपादे बुद्धिया कहे गीत छंदे। सावित्री व्रत कथा संपूर्ण।